ହାଏ ଫ୍ରେଣ୍ଡସ୍, ଆଜି ମୋର ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଉପାସ ଆଉ ମୋର ପୂଜା ସରିଯାଇଛି। ଏଠି ବୋଉ ମୋ ପାଇଁ ପଣା କରୁଛି। ଦେଖନ୍ତୁ, କେତେ ସୁନ୍ଦର ପଣା କରୁଛି। ମୁଁ ଛିଡ଼ା ହେଇକି ଦେଖୁଛି କେତେ ପ୍ରକାର କ'ଣ ତା ଦେହରେ ସେ ଫଳମୂଳ ମିଶେଇକି କରୁଛି। ଆଉ ଆମେ ଯେ ଦେଖନ୍ତୁ, ମୋ ହଜବେଣ୍ଡ ପଣା ପିଇ ଦେଇକି ପଳେଇଲେ ଅଫିସ୍, ତାଙ୍କର ଡେରି ହେଇଗଲା। ତାପରେ ମୁଁ ମୋ ପୁଅକୁ ଦଉଛି ପଣା, ମୁଁ ଲାଷ୍ଟକୁ ପିଇବି। ମୋ ବୋଉ ବସିଛି ତା ପାଖରେ। ମୋ ପୁଅ କହୁଛି ଟେଷ୍ଟି ହେଇଛି ପଣା। ଏପର୍ଯ୍ୟନ୍ତ ମୁଁ ଚାଖିନି, ମୁଁ ଚାଖିଲେ ଯାଇକି କହିବି। ଆଉ ସେ ପଣା ପିଇକି ଭାରି ଖୁସି ହେଇଯାଉଛି। ସେ କେତେବେଳୁ ସକାଳୁ ଖାଲି କହିଲାଣି, ମୋ ପାଇଁ ଶୀଘ୍ର ପଣା କର, ମୁଁ ପିଇବି। ଦେଖନ୍ତୁ, ମୋ ପୁଅ କେମିତି ଖୁସିରେ ମୋ ବୋଉକୁ ପଣା। ସମସ୍ତେ ପିଇ ସାରିଲା ପରେ ମୁଁ ଏବେ ପିଇଲି ଆଉ ସତରେ ପଣାଟା ବହୁତ ଟେଷ୍ଟି ହେଇଛି। ଆମେମାନେ ଯେତେ କଲେ ବି ମା ହାତରେ ଗୋଟେ ଏମିତି ଚମତ୍କାର ଥାଏ, ସେ ଯାହା ଟିକେ କରିଦେଲେ ବି, ଏମିତିକି ଶାଗ ଭଜା କରିଦେଲେ ବି ତାଙ୍କର ଖାଇବାଟା ମାନେ ଅମୃତ ଭଳିଆ ଲାଗେ। ଆଉ ମୋତେ ବି ପଣାଟା ଆଜି ବହୁତ ଭଲ ଲାଗୁଛି। ଆଉ ମୁଁ ମୋ ମା ହାତର ଖାଇବା ଟିକେ ବେଶୀ ଭଲ ପାଏ। ଯେତେ ମୁଁ ଯାହା କଲେ ବି ମୋତେ ତା ହାତର ରନ୍ଧା ଟିକେ ବେଶୀ ବହୁତ ଭଲ ଲାଗେ। ଏଇଠି ରଖୁଛି ଭିଡ଼ିଓଟି। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।